I am from Delhi and now presently I am in Orissa. Then before that, we should have awareness about this petrol, conserve the energy, less petrol use, less energy consumption. Myself, Rachita Bhattipathy from India. I want to say that we have to protect our environment by the use of vehicles, and we should protect our environment as much as we possible. मोर स्वप्न हूँ सारा ओडिशा राज्य सबुज सुंदर देखा जाए ରବୀନ୍ଦ୍ର କୁମାର ମହାନ୍ତି ରିସର୍ଚ୍ଚ ବର୍ତ୍ତମାନ ଇଞ୍ଜିନିୟର ମାନେ ପ୍ଲାନ୍ କଲେ ଯେ କେମିତି ପାଣିରେ ଗାଡ଼ି ଚାଲିପାରିବ ବର୍ତ୍ତମାନ କେତେ ଟ୍ରାଫିକ୍ ଅନ୍ ଦେଇଥିଲେ ଷ୍ଟାର୍ଟ ବନ୍ଦ କରିବ ପ୍ରମୋଦ କୁମାର ପ୍ରଣାଳ ଭାରତ ଜମିର ସୁରକ୍ଷା ମହିଳାଟା ହେଉଛି ଯୋଗେନ୍ଦ୍ର ରୋହିଦାସ ମୁଁ ନିଜ କଲେଜରେ ପଢ଼ୁଛି ଏବେ ହେଲାନି ଯେଉଁଟାକି ଆଗାମୀ ଦିନରେ ବହୁତ କ୍ଷତିକାର ହେବ ଚେଷ୍ଟା ହେଉଛି ମାନେ ଏଇ ଯେଉଁ ତୈଳ ପଦାର୍ଥ ଖଣିଜ ପଦାର୍ଥ ଯେତିକି ସବୁ ଖର୍ଚ୍ଚ ହେଉଛି କିଛିଟା ଆମେ କମ୍ ଖର୍ଚ୍ଚ କରିବା ପାଇଁ ବାଇଚରଣ ବେହେରା ମୁଁ ଚାହୁଁଛି ଆମର ଦେଶର ଯେଉଁ ଅଛି ନ୍ୟାଚୁରାଲ ରିସୋର୍ସେସ୍ ଗୋଟେ ମିନେରାଲ ତାଙ୍କର ଅଛି ସେସବୁ ଜିନିଷ ଆମ ଭବିଷ୍ୟତ ମାନଙ୍କ ପାଇଁ ସଂରକ୍ଷଣ ହେବ ଯେ ପ୍ରଥମେ ନିଜ ପାଇଁ ଯାହା ଯାହା ଆବଶ୍ୟକତା ହେଉଛି ତାହା ଉପରେ ଡିପେଣ୍ଡ ନ କରି ନିଜେ ସେଇଟା ଯେତେବେଳେ କରିପାରିବ ସେତେବେଳେ ଆଉ ସେମାନେ କୌଣସି ପ୍ରକାର ଅଭାବ ରହିବ ଚଟଗଡ଼ ମହାରଣା ସାପ ମାଣିକାଗୁଡ଼ା ବଡ଼େଇଖାଲି ଥାନା ଗୋଲଗଡ଼ ଜିଲ୍ଲା ଖୋର୍ଦ୍ଧା ଓଡ଼ିଶା ଟଙ୍କା ପଇସାର ପ୍ରଚଳନ ବନ୍ଦ ହେବ ଯେଉଁଦିନ ଏହିସବୁ ଅବ୍ୟବସ୍ଥା ଯେଉଁ ହୀନ ସମସ୍ୟାର ହନ୍ତସନ୍ତ ଯେଉଁ ଜଡ଼ି ବୁଡ଼ି ରହିଛେ ତାର ସମାଧାନ ହେବ ସେଇଦିନ ଦୀପକ ଇଣ୍ଡିଆ ଦୁଇଟି ଗଛ ଲଗାଇ ଦିନେ ତାଲକ ଦେବି ସମାଧାନ ପାଇଁ ସମାଧାନ କେବଳ କିଛି ଜୈବ ମୋ ନାଁ କାଳନ୍ଦୀ ମଲ୍ଲିକ ମୋର ପୁରୀ ଜିଲ୍ଲା ରାଣାମକନପୁର ଭାରତବର୍ଷରେ ଅନକନମେଣ୍ଟର ଅଣପାରମ୍ପରିକ ଶକ୍ତିର ବେଶୀ ଉପଯୋଗ କରିବା ଯଥା ବାୟୋଗ୍ୟାସ ବା ସୋଲାର ଏନର୍ଜି ବେଶୀ ବ୍ୟବହାର କଲେ ପାରମ୍ପରିକ ତୈଳ ଶକ୍ତି ଆମ ହ୍ରାସ ପାଇବ ତାଦ୍ୱାରା ପରିବେଶ ପ୍ରଦୂଷଣ ଆମ ରକ୍ଷା So by the tractors we are losing our petrol and diesel. We can agriculture purpose we can do in traditional way. Hi, mera naam Abdul Hamid Khan hai. Like aajkal bahut technologies ka use kiya ja raha hai. Technologies like ye sab jo technologies hai iske liye hamara zindagi barbaad hote hi ja raha hai. Hum log agar kuch aisa kare ki ped paudhe lagaye to shayad ଫ୍ୟୁଚର ଜେନେରେସନ ମେ ଆମ ଲୋକ କୁ ଅଚ୍ଛା ହବ ମାନେ ଗଛ ବଞ୍ଚିଲେ ଆମ ଜୀବନ ବଞ୍ଚିଲେ ମୋ ନାଁ ଉର୍ବଶ ମିଶ୍ର ସବୁଥର ମୃତ ହେଲା ଯୋଉ ଜଙ୍ଗଲ କ୍ଷୟ ଆଉ କଳକାରଖାନା ଆଇ ଆମ ରେଲୱେ ଷ୍ଟେସନ ଆଇ ଲାଇକ୍ ଟୁ ୟୁଜ୍ ମୋ କଲ୍ ଡେଭଲପ୍ ଟ୍ରାନ୍ସଫର୍ ଡେଭଲପ୍ ଟ୍ରାନ୍ସଫର୍ ଏନର୍ଜି